ଆଣ୍ଟରେ ଛାଡ଼ିଦେ। ଏ ଦିଟାଙ୍କ କଥା ପୋଲିସ ଆସିବା ଯାଏ ଆମେ ବୁଝିଦେବୁ ହେଲା। ଆଲେ ମଲ୍ଲୁ ଭାଇ ତମେ ବି ଥୁନା ଦୋକାନରୁ କଣ କିଣିକି ଆଣିଥିଲ କି? ଆଉ ଗାଲି ପତାଲେ ଥଇତ ସେ ଗହଣା ତୁ ବିକିକି ଅଟୋ ନୁହଁରେ ବୋଲରଟେ ଚଲେଇବୁ। ହଁ ମଲ୍ଲୁ ଭାଇ ଲତେ ଠିକ କଥା କହୁଛି। ତମେ ଭଲ ମଲିତ, ଏମିତି ଭୁଲ ଜମା କଲନି। ତମେ ଦି ଜଣ ଠିକ କଥା କହୁଛ। ଆଉ ଗହଣା ଦେଖି ମୋର ବି ଲୋଭ ପଳେଇ ଆସିଥିଲା, ହେଲେ ମୁଁ ସେମିତି କରିବିନି। ସେ ମଉସାଙ୍କୁ ଖୋଜି ତାଙ୍କ ଗହଣା ତାକୁ ଫେରେଇ ଦେବି। ମୋ ଭଉଣୀର ବାହାଘର ଧୁମଧାମରେ କରିବେ। ସେ ଏକା କରିବେନି ଭାଇ, ତମେ ବି ମୋ ବାହାଘରରେ ଉପସ୍ଥିତ ରହିବ। ହଉ ଲୋ ଭଉଣୀ, ମୁଁ କଥା ଦଉଛି ତୋ ବାହାଘରକୁ ନିଶ୍ଚୟ ଆସିବି। ଆପଣଙ୍କର ଏ ମାନବିକତା ପାଇଁ ଆମେ ଆପଣଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆସନ୍ତୁ।